ଭାରତ ସରକାରଙ୍କ ତରଫରୁ ଯେଉଁ ବୀମା ଲୋକପାଳ ସଂସ୍ଥାଟି କରାହେଇଛି, ତା ବୀମା ସମ୍ବନ୍ଧୀୟ ସମସ୍ତ ଅଭିଯୋଗ ଗୁଡ଼ିକ ଆମେ ବ୍ୟକ୍ତିଗତ ଶୁଣାଣି କରିକି ଆମେ ତା'ର ସମାଧାନ କରିଥାଉ। ଆଜି ଗୋଟେ ଆନୁଆଲ୍ ବୀମା ଲୋକପାଳ ଡେ ବୋଲି ଆମେ ସେଲିବ୍ରେସନ୍ କରୁଛୁ, ଲୋକମାନଙ୍କୁ ଜାଗୃତି କରିବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ ଯେ ଏମିତିଆ ସଂସ୍ଥାଟିଏ ଅଛି ଏବଂ ଆପଣଙ୍କ ସମସ୍ୟା ସମାଧାନ କରିପାରିବେ। ଆମେ ସମସ୍ତ ଇନ୍ସୁରାନ୍ସ କମ୍ପାନୀ ଯେଉଁ NGO ଫିଲ୍ଡରେ କାମ କରୁଛନ୍ତି ଏବଂ କେତେଜଣ ପଲିସି ହୋଲ୍ଡର ବୀମାଧାରୀ, ସେମାନେ ସବୁ ଡକେଇକି ଆମ କାର୍ଯ୍ୟକ୍ରମ ବିଷୟରେ ଆମେ ତାଙ୍କୁ ଜଣାଇଛୁ। ଦେଖନ୍ତୁ, ବହୁତ ସମୟରେ ଆପଣ ଜୀବନ ବୀମା କଲେ କିନ୍ତୁ ମୃତ୍ୟୁ ପରେ ଆପଣଙ୍କ ଉତ୍ତରାଧିକାରୀକୁ କମ୍ପାନୀ ପଇସା ଦେଉନାହିଁ ବା ଅଳ୍ପ ପଇସା ଦେଉଛି ବା ଡିଲେ କରୁଛି, ବା କୌଣସି ଆପଣ ଫାୟାର ଇନ୍ସୁରାନ୍ସ କରିଛନ୍ତି ବା ଗାଡ଼ି ଇନ୍ସୁରାନ୍ସ କରିଛନ୍ତି, ଆକ୍ସିଡେଣ୍ଟ ପରେ ଆପଣ କଲାବେଳକୁ କମ୍ପାନୀ କହୁଛି ନାଇଁ ନାଇଁ ଆମେ ଦେବୁନାହିଁ, ବିଭିନ୍ନ ରକମର ବାହାନା କରିକି ଦେଉନାହାନ୍ତି, ବା ସ୍ୱାସ୍ଥ୍ୟରେ ଆପଣଙ୍କ କରୋନା ହୋଇଥିଲା ମେଡ଼ିକାଲରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେ ବିଲକୁଲ ଦେଉନାହାନ୍ତି, ବା 40,000 ଟଙ୍କା ଦେଇ କହୁଛନ୍ତି ତୁମେ ନିଅ। ଏ ସମସ୍ତ ରକମ ଅଭିଯୋଗ, ବା ପ୍ରିମିୟମ ଦେଇଛନ୍ତି ଦେଉନାହାନ୍ତି, ବା ଡକ୍ୟୁମେଣ୍ଟ ମିଳୁନି ଆପଣ ପଇସା ଦେଇସାରିଲେଣି। ଯଦି ବୀମା କମ୍ପାନୀ ଦ୍ୱାରା କୌଣସି ବୀମାଧାରୀ ଅସୁବିଧାରେ ପଡ଼ନ୍ତି, ସେମାନେ ବିନା ମୂଲ୍ୟରେ ଆମ ପାଖରେ ଗୋଟେ ଅଭିଯୋଗ କଲେ, ଆମେ ସାଙ୍ଗେ ସାଙ୍ଗେ କମ୍ପାନୀକୁ ନୋଟିସ୍ ଦେଇକି ଗୋଟେ ବ୍ୟକ୍ତିଗତ ଶୁଣାଣି କରୁ। 60 ଦିନ ଭିତରେ ଆମେ ସମାଧାନ କରିଦେଉ ଏବଂ ଆମକୁ 30 ଲକ୍ଷ ପର୍ଯ୍ୟନ୍ତ କମ୍ପେନ୍ସେସନ୍ ଦେବା ପାଇଁ କ୍ଷମତା ପ୍ରଦାନ କରାଯାଇଛି। ଆମେ ସାଧାରଣ ହିସାବରେ ସେମାନେ ଗୋଟେ ଆମର ଫର୍ମ ଅଛି ଆମ ଅଫିସରେ ଦେଇପାରନ୍ତି, ଅନଲାଇନ୍ରେ ମଧ୍ୟ ଫର୍ମ ଫିଲ୍ଅପ୍ କରି ଦେଇପାରନ୍ତି ଏବଂ ସେମାନେ ଚାହିଁଲେ ମାନେ ଯେକୌଣସି ରକମର ଅଭିଯୋଗ ପ୍ଲେନ୍ ପେପର୍ରେ ମଧ୍ୟ ଦେଇଦେଲେ, ଗୋଟେ ଇମେଲ୍ ଦେଲେ ମଧ୍ୟ ଆମେ ତାଙ୍କୁ ଡକେଇକି ତାଙ୍କୁ ସାହାଯ୍ୟ କରିବୁ କେମିତି ସମାଧାନ ହୋଇପାରିବ। ସବୁଠୁ ବଡ଼ କଥା ହେଲା ଯେ ଆମ ବିଚାରରେ କୌଣସି ଆଇନଜୀବୀ ଆଲାଓ ନୁହନ୍ତି, ଲୟର୍ସ ଆଡ଼ଭୋକେଟ୍ସ ମାନେ ଆଲାଓ ନିଅନ୍ତି, ପ୍ଲସ୍ ଆମର ଯେଉଁ ନିଷ୍ପତ୍ତି ହେବ ତା ଉପରେ ଆପିଲ୍ ନାହିଁ, ସେଇଟା ବାଇଣ୍ଡିଂ, କମ୍ପାନୀ ପଇସା ଦେବାକୁ ବାଧ୍ୟ। ତେଣୁ ଏଇଟା ଆମର ସୁବିଧା। ଗୋଟିଏ ମାତ୍ର ହିୟରିଂରେ ପ୍ରାୟ ଯଦି ଆମକୁ 60 ଦିନ ଟାଇମ୍ ଦିଆହେଇଛି, ଆମେ ପ୍ରାୟ 20-30 ଦିନ ଭିତରେ ଆମେ ସମାଧାନ କରିଦେଉଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।